ବିଶ୍ୱ ପରିବେଶ ଦିବସରେ ଅନେକ ଲୋକ ବୃକ୍ଷରୋପଣ କରିବାର ସଂକଳ୍ପ ନେଇଥାନ୍ତି। ରାଜଧାନୀର ଫୁଡ୍ ଡେଲିଭରି ସଂସ୍ଥା ଉଡ୍ ଫାୟାର ଏକ ନିଆରା ଢଙ୍ଗରେ ଏହି ଦିବସକୁ ପାଳନ କରୁଛି। ଆଜିର ଦିନରେ ଏହି ୱେବସାଇଟ୍ରୁ ଖାଦ୍ୟ ମଗାଉଥିବା ବ୍ୟକ୍ତିଙ୍କୁ ସଂସ୍ଥା ପକ୍ଷରୁ ଦିଆଯାଉଛି ଏକ ପେନ୍। ଏହି ପେନ୍ର କିଛିଟା ମଞ୍ଜି ରହିଛି, ଏହାକୁ ନିଜ ଘରେ କିମ୍ବା ବାହାରେ ଲଗାଇବା ପାଇଁ ସଚେତନତାର ବାର୍ତ୍ତା ଦିଆଯାଉଛି। ଅଧିକରୁ ଅଧିକ ବୃକ୍ଷ କାଟିବା ଦ୍ୱାରା ପରିବେଶ ସନ୍ତୁଳନ ହ୍ରାସ ପାଉଛି ଏବଂ ଜଣେ ସଚେତନ ନାଗରିକ ହିସାବରେ ସମସ୍ତଙ୍କୁ ଗଛ ଲଗାଇବା ପାଇଁ ଉଡ୍ ଫାୟାର ମୁଖ୍ୟ ସନ୍ତୋଷ ଚୌଧୁରୀ କହିଛନ୍ତି। ଦେଖନ୍ତୁ, ମୋ ବୟସରେ ତ ମୁଁ ବହୁତ ବର୍ଷ ହେଲାଣି ଇଏ ୱାର୍ଲଡ ଏନ୍ଭାୟରନମେଣ୍ଟ ଡେ ଦେଖିଥିଲି, ବଟ୍ ଏବେ ଯେଉଁ ଅକ୍ସିଜେନ୍ର ପ୍ରୋବ୍ଲେମ୍ ହେଉଛି, ଗଛ କଟା ହେଉଛି ଏଣ୍ଡ କରୋନା ବେଳେ ଲୋକମାନେ ପ୍ରୋବ୍ଲେମ୍ରେ ଆସୁଛନ୍ତି, ତ ଲୋକଙ୍କୁ ଅକ୍ସିଜେନ୍ ପାଇଁ ଗଛ ଲଗାଇବା ପାଇଁ ସଚେତନ କରିବା ପାଇଁ ମୁଁ ଏହି ପ୍ରୟାସ ଷ୍ଟାର୍ଟ କରିଛି କି ଲୋକମାନେ କମସେ କମ୍ ସଚେତନ ହୁଅନ୍ତୁ, ନିଜ ଘରେ କିଛି ଗଛ ଲଗାନ୍ତୁ। ଆମେ ବର୍ତ୍ତମାନ ଦେଉଛୁ କି ସେ ତାଙ୍କର କିଚେନ୍ ଗାର୍ଡ଼େନ୍ରେ ଲଗାଇଲା ଭଳିଆ ଗଛ, ଟମାଟୋ, ପିଆଜ, କଞ୍ଚା ଲଙ୍କା, ଏଭଳିଆ ସବୁ ମଞ୍ଜି ଆମେ ପେନ୍ରେ ପେନ୍ ମାଧ୍ୟମରେ ତାଙ୍କୁ ଦେଉଛୁ। ତା ଭିତରେ କିଛି ମଞ୍ଜି ରହୁଛି, ସେମାନେ ଖାଇସାରିଲା ପରେ ସେ ଡବାକୁ ନ ଫୋପାଡ଼ିକିରି ତା ଭିତରେ କିଛି ମାଟି ଦେଇ ସେ ମଞ୍ଜି ପୋତିଲେ ତାଙ୍କର କିଚେନ୍ ଗାର୍ଡ଼େନ୍ରେ ବି କାମରେ ଆସିବ। ବିଶ୍ୱ ପରିବେଶ ଦିବସ ଉପଲକ୍ଷେ ଉଡ୍ ଫାୟାରର ଏହି ପ୍ରୟାସକୁ ସ୍ୱାଗତ କରିଛନ୍ତି ଏହାର ଗ୍ରାହକ। ଗଛ ଲଗାଇବାର ସଚେତନ ବାର୍ତ୍ତା ଏକ ନିଆରା ଢଙ୍ଗରେ ଦେଉଥିବାରୁ ସ୍ୱାଗତ ଜଣାଇଛନ୍ତି ଉଡ୍ ଫାୟାରର ରେଗୁଲାର ଗ୍ରାହକ ମନୀଷ ଶର୍ମା। କନସେପ୍ଟଟା ନିହାତି ବହୁତ ଭଲ ରହୁଛି, ଯେହେତୁ ମୁଁ ବି ଏନ୍ଭାୟରନମେଣ୍ଟ ପ୍ରତି ବହୁତ କନସିୟସ୍ ଅଛି ଆଉ ମୁଁ ଆଗରୁ ବି ବହୁତ ଗଛ ମୋ ଘରେ ଲଗାଇଛି, ତ ଏଇ ଯେଉଁ ଇନିସିଏଟିଭ୍ଟା ସେମାନେ ନେଇଛନ୍ତି ମୁଁ ନିହାତି ବହୁତ ଆପ୍ରିସିଏଟ୍ କରେ ଏଇଟାକୁ। ଆମେ ଗୋଟେ କିଚେନ୍ ଗାର୍ଡ଼େନ୍ କରିବା ପାଇଁ ସେମାନେ ଯାହା ବି ଆମକୁ ଗୋଟେ ଚାନ୍ସ ଦେଉଛନ୍ତି, କିଚେନ୍ ଗାର୍ଡ଼େନ୍ ହେଉ କି ବାହାରେ ବି କିଛି ଗଛ ଆମେ ଲଗାଇ ପାରିବା, ସ୍ପେଶାଲି ପନିପରିବା ରିଲେଟେଡ଼୍ ସେମାନେ ଦେଉଛନ୍ତି, ସେଇଟା ବହୁତ ଭଲ ଇନିସିଏଟିଭ୍ ଉଡ୍ ଫାୟାର ତରଫରୁ। ସାରା ବିଶ୍ୱ ଆଜି ପାଳୁଛି ପରିବେଶ ଦିବସ। ଗଛ କାଟିବା ଦ୍ୱାରା ପରିବେଶ ସନ୍ତୁଳନ ହ୍ରାସ ପାଇବା ସହ ଅନେକ ପ୍ରାକୃତିକ ବିପର୍ଯ୍ୟୟରେ ଆମେ ସମ୍ମୁଖୀନ ହେଉଛେ। ଗଛ ଲଗାଇବା ଦ୍ୱାରା ପରିବେଶ ସନ୍ତୁଳନ ରକ୍ଷା କରାଯିବା ସହ ଅନେକ ବିପର୍ଯ୍ୟୟରୁ ରକ୍ଷା କରାଯାଇପାରିବ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଆଦିତ୍ୟ ପଣ୍ଡାଙ୍କ ସହ ସୁଶାନ୍ତ ସାହୁଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।